ଆଜି ପଢ଼ିବା ଯେଉଁ ଆମେ ପଢ଼ିଥିଲେ +2 ଫାର୍ଷ୍ଟ ଇୟର୍ର କ'ଣ ପଢ଼ିଥିଲେ ନା ସାହାଡ଼ା ବୃକ୍ଷ ବିଷୟରେ। ଆଜି ଯେଉଁ ପଢ଼ିବା ତା ଗୋଟେ ଗୋଟେ ପଦ୍ୟକୁ ଆମେ ଆଲୋଚନା କରି ପଢ଼ିବା, କିନ୍ତୁ ତା ପୂର୍ବରୁ ଆମକୁ ଟିକେ ଇଜି ହେବ ପ୍ରୋସେସ୍ କେମିତି ନା ତାକୁ ମନେ ରଖିଦେବା ତା ସାରାଂଶଟା। ଯେଉଁ କବିତାଟାର ସାର କଥା କ'ଣ, ମାନେ କବିତାଟା କ'ଣ ଲେଖା ହେଇଛି, କେଉଁ କେଉଁ ୱାର୍ଡ଼ର ମାନେ ଆମେ ଜାଣିବା, ତାପରେ ଗୋଟେ ଗୋଟେ ଲାଇନ୍ ପଢ଼ିବା। ତା ପୂର୍ବରୁ ପ୍ରଥମେ ତାର ଆଗେ ତାର ଆମର ସେଇ ଛାପା ହେଇକି ରହିଯାଉ ସେ କବିତାର ସାରାଂଶ କ'ଣ ଅଛି, ସାର କଥାଟା କ'ଣ ଅଛି, ତାହା ଆମେ ପ୍ରଥମେ ଜାଣିବା। ଓକେ, ମୁଁ ଯାହା କହୁଛି ସେମାନେ ଖାଲି ଟିକେ ମନ ଦେଇକି ଟିକେ ଶୁଣ ଆଉ ଦେଖୁଥାଅ। ଦେଖ, କବିତାର ସାର କଥା କ'ଣ ନା ସ୍ୱତନ୍ତ୍ର ରଚନା ଶୈଳୀର ଅବର୍ଣ୍ଣିତ ବିଷୟବସ୍ତୁକୁ ଶାରଳା ଦାସ ନିଜ ମହାଭାରତ ଗ୍ରନ୍ଥରେ ବ୍ୟବହୃତ କରି ଅଦ୍ଭୁତ ସାରସ୍ୱତ ଶକ୍ତିର ପ୍ରମାଣ ଦେଇ ଯାଇଛନ୍ତି, ଯାହା ତାଙ୍କୁ ଚିରକାଳ ଅବିସ୍ମରଣୀୟ କରି ରଖିଛି। ମୂଳ ମହାଭାରତରେ ଆଦୌ ବର୍ଣ୍ଣିତ ହୋଇନଥିବା ଅନେକ ବିଷୟବସ୍ତୁ ହେଲା, କେତେକ ବିଷୟବସ୍ତୁ ଅଛି ବର୍ଣ୍ଣିତ କରାଯାଇନାହିଁ। ଆଖ୍ୟାନ ଉପାଖ୍ୟାନ ମାନ ଶାରଳା ଦାସ ଆପଣାର କଳ୍ପନା ଶକ୍ତି ବଳରେ ଲିପିବଦ୍ଧ କରିଅଛନ୍ତି ଏବଂ ସବୁ ନୂତନ ସୃଷ୍ଟି ଭିତରେ ତାଙ୍କର ମୌଳିକ କବି କଳ୍ପନା ସାମାଜିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣର ନିର୍ଦ୍ଧାରିତ ଭାବରେ ପ୍ରତିଫଳିତ ହେବାର ବିପୁଳ ସୁଯୋଗ ଲାଭ କରିଅଛି। ଉତ୍କଳର ସାମାଜିକ ବ୍ୟବସ୍ଥା, ଚଳଣି, ପରମ୍ପରା, ସଂସ୍କୃତି ଓ ଐତିହ୍ୟକୁ ଏତେ ସୁନ୍ଦର ଭାବରେ ଶାରଳା ଦାସ ମହାଭାରତରେ ରୂପ ଦେଇଛନ୍ତି, ଯାହା କଳ୍ପନା ଅତୀତ ଅଟେ। ସବୁ କାହାଣୀ, ଉପାଖ୍ୟାନ ଓ ଆଖ୍ୟାନ ଓଡ଼ିଆ ମାଟି, ପାଣି, ପବନର ଲୁପ୍ତ ହୋଇଯାଇଥିବା କ'ଣ ନା ଲୁପ୍ତ ହୋଇଯାଇଥିବା ସେଇ କ'ଣ ରହିଛି ନା ଆମର ସଂସ୍କୃତି ଓ ପରମ୍ପରାକୁ ଶାରଳା ଦାସ ହିଁ ପ୍ରଥମେ ସାରସ୍ୱତ ମାନ୍ୟତା ଦେବା ସହ ଲିପିବଦ୍ଧ କରିଦେଇ ଗଲେ, ଯାହା ଓଡ଼ିଆ ଜାତିର ମହତ୍ତ୍ୱ ପ୍ରତିପାଦନ କରେ। ସାହାଡ଼ା ବୃକ୍ଷ କବିତାଟି ଶୂଦ୍ରମୁନି ଶାରଳାଙ୍କର ମହାଭାରତର ଆଦି ପର୍ବରୁ ଗୃହୀତ। ମୁଁ କହିଥିଲି ଏହି ପ୍ରସଙ୍ଗକୁ କବି ବର୍ଣ୍ଣନା କରିବାକୁ ଯାଇ ଗାନ୍ଧାରୀ ଉଆଁସୀ କନ୍ୟା ହୋଇଥିବାରୁ ତାଙ୍କ, ଯଦି କ୍ଲିୟର ନ ଦେଖା ତାହେଲେ ଶୁଣିକି ମନେ କରିବ ହେଲା, ଗାନ୍ଧାରୀ ଉଆଁସୀ କନ୍ୟା ହୋଇଥିବାରୁ ତାଙ୍କ ପିତା ଗାନ୍ଧାର ସେନଙ୍କ ପକ୍ଷେ ଉପଯୁକ୍ତ ବରପାତ୍ର ମିଳିବା ସମ୍ଭବ ହେଉନଥିଲା। ଅର୍ଥାତ୍ ଯେଉଁ ରାଜକୁମାର ସହ ତାର ବିବାହ ପ୍ରସ୍ତାବ ପଡ଼େ ସେ ଅପମୃତ୍ୟୁ ହୋଇଛନ୍ତି। ଠିକ୍ ସେହିପରି ଧୃତରାଷ୍ଟ୍ରଙ୍କ ପାଇଁ କନ୍ୟାଟିଏ ସ୍ଥିର ହେଲା, ମାତ୍ର କନ୍ୟାଟି ମୃତ୍ୟୁ ମୁଖରେ ପଡ଼ୁଥିଲା। ପ୍ରଚଳିତ କଥା ଅନୁସାରେ ଧୃତରାଷ୍ଟ୍ରକୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ। ନ୍ୟାୟରେ ବ୍ୟାସଙ୍କ ଉପଦେଶ ଅନୁଯାୟୀ ଗାନ୍ଧାରୀଙ୍କ ଦୋଷ କଟାଇବା ପାଇଁ ପ୍ରଥମେ ସାହାଡ଼ା ଗଛକୁ ବିବାହ କଲେ ଏବଂ ପରେ ଧୃତରାଷ୍ଟ୍ରଙ୍କୁ ପୁନର୍ବିବାହ କରିବାରୁ ଦାମ୍ପତ୍ୟ ଜୀବନ ସୁସ୍ଥ ନିରାମୟ ହୋଇପାରିଛି। ତେଣୁ ଶାରଳା ଦାସ ବ୍ୟାସଦେବଙ୍କ ମୁଖରୁ ଗାନ୍ଧାର ରାଜ୍ୟର ରାଜା ଗାନ୍ଧାର ସେନକୁ ସାହାଡ଼ା ବୃକ୍ଷର ମହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ସାହାଡ଼ା ବୃକ୍ଷ କିପରି ମହାପାତକ ବିନାଶକାରୀ କଳ୍ପବୃକ୍ଷ ରୂପେ ଶ୍ରଦ୍ଧାଳୁର ସୁଖାଦ୍ୟ ପ୍ରାପ୍ତିର କାରଣ ହୋଇଥାଏ, କବି ତାହାର ଭୂୟସୀ ପ୍ରଶଂସାର ବିସ୍ତୃତ ବିବରଣୀ ପ୍ରଦାନ କରିଛନ୍ତି। ମହର୍ଷି ବେଦବ୍ୟାସ ଗାନ୍ଧାର ରାଜ୍ୟର ରାଜା ଗାନ୍ଧାର ସେନଙ୍କ ରାଜ୍ୟକୁ ପରିଭ୍ରମଣ ଯାଇଥିବା ବେଳେ ରାଜାଙ୍କ ଦ୍ୱାରା ଆମନ୍ତ୍ରିତ ହୋଇ ଆତିଥ୍ୟ ନେଇଥିଲେ। ଅମାବାସ୍ୟା ତିଥିରେ ଜନ୍ମିଥିବା ଗାନ୍ଧାରୀ ପାଇଁ ଯୋଗ୍ୟ ପାତ୍ରର ଅଭାବ ଜାଣି ବ୍ୟାସ ତାଙ୍କୁ ପ୍ରବୋଧନା ଦେଇ ସାହାଡ଼ା ବୃକ୍ଷ ସହିତ କନ୍ୟାର ବିବାହ ପ୍ରସ୍ତାବ ସହିତ ସେହି ସାହାଡ଼ା ବୃକ୍ଷର ମହିମା ରାଜାଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି ନା ଗଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର ଚକ ସହ ତୁଳନା କରାଯାଇଥିବାରୁ କ'ଣ କହିଛନ୍ତି ସିଏ ନା ଗଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର ଚକ ସହ ତୁଳନା କରାଯାଇଥିବାରୁ ଏହା କଳ୍ପବୃକ୍ଷ ରୂପେ ପାପୀଙ୍କର ମହାପାତକ ବିନାଶ କରେ। କ'ଣ ଅଛି ନା ଶାସ୍ତ୍ରାନୁଯାୟୀ ପିତାମହ ବ୍ରହ୍ମା ଦୋଷଯୁକ୍ତ କନ୍ୟାର ଦୋଷ ନଷ୍ଟ ପାଇଁ ସାହାଡ଼ା ବୃକ୍ଷକୁ ବିବାହ ସକାଶେ ସୃଷ୍ଟିର ନିର୍ମାଣ କରିଛନ୍ତି। କେବଳ ସାହାଡ଼ା ବୃକ୍ଷ ଏଇଥିପାଇଁ ସୃଷ୍ଟି ହେଇଛି, ସେମାନେ ଦୋଷ ଯେଉଁ ଥିବା କନ୍ୟା ତାଙ୍କ ଦୋଷକୁ ନଷ୍ଟ କରିବା ପାଇଁ। ବ୍ୟାସଙ୍କର ଏପରି କଥା ଶୁଣି ରାଜା ଗାନ୍ଧାର ସେନ ନବର ମଝିରେ ପୂଜୁଥିବା ସାହାଡ଼ା ବୃକ୍ଷର ଦର୍ଶନ କରି କୋଟି ପାତକରୁ ମୁକ୍ତ ହେବା କହିଛନ୍ତି। ବ୍ୟାସ ଗାନ୍ଧାର ସେନକୁ ଭାଗ୍ୟବନ୍ତ ରାଜା କହି ସାହାଡ଼ା ବୃକ୍ଷର ଶାସ୍ତ୍ରାନୁମୋଦିତ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି। ବୃକ୍ଷର ମାସ କ'ଣ ଦେଇଛି ସିଏ ବୃଷ ମାସ କୃଷ୍ଣପକ୍ଷ ଦଶମା ତିଥି ଗୁରୁବାର ଦିନ ଦେବଦେବ ମହାଦେବ ଚତୁର୍ଦ୍ଦଶ ଭୁବନ ପରିକ୍ରମଣରେ ବାହାରିଥିଲେ। ବୃଷଭ ବାହନରେ ସୁସଜ୍ଜିତ ହୋଇ ଅନ୍ତରିକ୍ଷ ଭ୍ରମଣ ସାରି ମର୍ତ୍ତ୍ୟପୁରରେ ବିରାଜମାନ ପୂର୍ବକ ବୈତରଣୀ ନଦୀ କୂଳରେ
ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଲେ। ବାମ ଦିଗରେ ଥିବା ସାହାଡ଼ା ବୃକ୍ଷକୁ ଦେଖି ବୃଷଭ ହର୍ଷୋତ୍ଫୁଲ୍ଲ ଭାବେ ସାହାଡ଼ା ବୃକ୍ଷର ପତ୍ର ଆଣି ମୁଣ୍ଡରେ ଲଗାଇଲେ। ବୃଷଭର ଏତାଦୃଶ କାର୍ଯ୍ୟରେ ବିସ୍ମିତ ବିଶ୍ୱନାଥ ଏହାର ରହସ୍ୟ ଜାଣିବାକୁ ଉତ୍କଣ୍ଠାର ସହିତ ବାହନକୁ ପ୍ରଶ୍ନ କରିଥିଲେ। ପ୍ରତ୍ୟୁତ୍ତରରେ ବାମ ପଟେ ଥିବା ସାହାଡ଼ା ବୃକ୍ଷର ପତ୍ରକୁ ମସ୍ତକରେ ଧାରଣ କଲେ। ଦିବ୍ୟ ଭଜନ ପ୍ରାପ୍ତ ହୁଏ ବୋଲି ବୃଷଭ କହିଛି। ବୃଷଭ ଜାଣିଛି ଯେ ଷଣ୍ଢ କ'ଣ କହୁଛି, ଯେ ଯଦି ବାମ ପାଖରେ ଏକ ସାହାଡ଼ା ବୃକ୍ଷ ଥିବ, ଯଦି ତା ପତ୍ରକୁ ଆଣି ମୁଣ୍ଡରେ ଦେବ, ତାହେଲେ ଦିବ୍ୟ ଭଜନ ତୁମକୁ ପ୍ରାପ୍ତ ହେବ, ଖାଇବା ପାଇଁ ମିଳିବ। ସାହାଡ଼ା ପତ୍ର ଘେନିଲେ ଉତ୍ତମ ଖାଦ୍ୟ ଯୋଗ ଥିବା ବୃଷଭ ପାଖରୁ ଜାଣି ଶିବ ପରୀକ୍ଷା କରିବାକୁ ବିନା ଖାଦ୍ୟପେୟରେ ତାକୁ ଚତୁର୍ଦଶ ଭୁବନ ନିରନ୍ତର ଭ୍ରମଣ କରିବାରେ ଲାଗିଲେ। ଦେଖିବା ଖାଦ୍ୟ ଦେଲେଣି, ଦେଖିବା ମିଳୁଛି ନା ନାହିଁ। ଉପବାସରେ ଶିବ ବୃଷଭକୁ ଗିରି ଅରଣ୍ୟ ଆକାଶ ପାତାଳ ଭ୍ରମଣ କରାଇ ସୂର୍ଯ୍ୟାସ୍ତ ପରେ କପିଳାସରେ ପଦାର୍ପଣ କଲେ। ସେତେବେଳେ ଦେବୀ ପାର୍ବତୀ ସ୍ୱାମୀଙ୍କ ପଥକୁ ଚାହିଁ ନିରାଶ ଭାବରେ ବିମୁଖ ବଦନରେ 13 ଘଡ଼ି ବିଳମ୍ବ ଜାଣି ଶିବଙ୍କ ପାଇଁ ପ୍ରସ୍ତୁତ ଅମୃତ ବ୍ୟଞ୍ଜନକୁ ନିଜେ ପ୍ରଥମେ ମଣୋହି କରିବାକୁ ଗଲେ। ବିଶ୍ୱ ଭ୍ରମଣରୁ ଫେରିବା ସମୟରେ ଶିବଙ୍କ ଡମରୁର ଡିବି ଡିବି ଶବ୍ଦ ଶୁଣି ମା ପାର୍ବତୀ ଅଧାଖିଆ ହୋଇ ଉଠିଗଲେ। ଅପ୍ରତ୍ୟାଶିତ ଭାବେ ଶିବଙ୍କ ଆଗମନରେ ପାର୍ବତୀ ଅଧା ଖାଦ୍ୟ ଦ୍ରବ୍ୟକୁ ବୃଷଭ ଗୁଆଣୀରେ ଲୁଚାଇଲେ, ବା ଯେଉଁ ବୃଷଭ ଯେଉଁ ରୁଆଣି ଯେଉଁ ଥିଲା ଗୁଆଣୀରେ ଲୁଚାଇଥିଲେ। ଶିବଙ୍କ ନିର୍ଦ୍ଦେଶରେ ନନ୍ଦୀ ବୃଷଭଙ୍କୁ ଗୁଆଣୀରେ ଶକ୍ତ ଭାବେ ବାନ୍ଧି ବଜ୍ର କିଳିନୀ ଦେଇ କବାଟ ବନ୍ଦ କରିଥିଲା। ତ ଶିବଙ୍କ ନିର୍ଦ୍ଦେଶରେ ନନ୍ଦୀ କ'ଣ କଲା ନା ବୃଷଭକୁ ଗୁଆଣୀରେ ଶକ୍ତ ଭାବେ ବାନ୍ଧି, ଜାଣିବ ଖାଦ୍ୟ କେଠି ମିଳୁଛୁ, ବାନ୍ଧି ବଜ୍ର କିଳିନୀ ଦେଇ କବାଟ ବନ୍ଦ କରିଥିଲା। ଦୁଃଖ ମନସ୍ତାପ ଅନୁଶୋଚନତା କ୍ଷୁଧାର ତାଡ଼ନା ସହି ନପାରି ବୃଷଭ ସୂର୍ଯ୍ୟଙ୍କର ଅପାର ଶକ୍ତିର ତାଡ଼ନା ସହି ନପାରି ବୃଷଭ ସୂର୍ଯ୍ୟଙ୍କ ଅପାର ଶକ୍ତିର ମହିମାକୁ ନିଷ୍ଫଳ ହେଲେ ଭକ୍ତବୃନ୍ଦ କିପରି ମାନିବେ ବୋଲି ପ୍ରଶ୍ନ କରିଛି। ମନେ ମନେ ଏମନ୍ତ ବିଚାର ପୂର୍ବକ ବୃଷଭ ଗୁଆଣୀର ଉତ୍ତମ ଖାଦ୍ୟ ଦେଖି ଆନନ୍ଦରେ ଭଜନ କରି ବୃଷଭ ସୂର୍ଯ୍ୟଙ୍କୁ ସ୍ମରଣ କରିଛି। ବୃଷଭକୁ ପରୀକ୍ଷା କରିବାକୁ ଶିବ ରାତିରେ ତାହାକୁ ମହାନନ୍ଦରେ ରହିଥିବା ଦେଖି, ବା ମହାନନ୍ଦ ବା ମହାନନ୍ଦ ମହାନନ୍ଦରେ ରହିଥିବା ଦେଖି ମନରେ ବିଷାଦ ଆଣିଥିଲେ। ଅମୃତ ବ୍ୟଞ୍ଜନ ପ୍ରାପ୍ତିର ପ୍ରକୃତ କାରଣ ପାର୍ବତୀଙ୍କ ଠାରୁ ବୁଝିଲା ପରେ ସଦାନନ୍ଦ ଅତ୍ୟନ୍ତ ପ୍ରୀତ ହୋଇଥିଲେ। ତ କହିବାର କଥା ହେଉଛି, ଯେତେବେଳେ ଯାହା ଘଟିବାର ଥିବ ତାହା ହିଁ ଘଟିବ, ହେଲା, ଅର୍ଥାତ୍ ତାହାକୁ କେହି ଅଟକାଇ ପାରିବେ ନାହିଁ। ତ ଏହା ଥିଲା କ'ଣ ଆମର ହେଉଛି ଯେଉଁ ସାର କଥା। କୋଉଥିରେ ସାର କଥା ନା ଟୋଟାଲ ସାରାଂଶ ରହିଛି ଆମର କୋଉଟାର ନା ଆମର ହେଉଛି ଯେଉଁ ସାହାଡ଼ା ବୃକ୍ଷର। ସାହାଡ଼ା ବୃକ୍ଷର ସାର କଥା ଏଇଟା ଯେ କ'ଣ, ଯେ ସାହାଡ଼ା ବୃକ୍ଷର କାମ କ'ଣ ନା ସାହାଡ଼ା ବୃକ୍ଷ ସୃଷ୍ଟି ହେଇଛି କୋଉମାନଙ୍କ ପାଇଁ, ମୁଖ୍ୟତଃ 10 ଥିବା କନ୍ୟା ତାଙ୍କ ପାଇଁ ସୃଷ୍ଟି ହେଇଛି। ଆଉ କ'ଣ, ଯଦି ସାହାଡ଼ା ବୃକ୍ଷ ଯଦି ବାମ ପଟେ ଥିବ ତା ପତ୍ରକୁ ଘେନି ଧରିବା ତାହେଲେ ଆମକୁ ଉତ୍ତମ ଖାଦ୍ୟ ମିଳିବ। କେମିତି ନା ଯେମିତି ବୃଷଭକୁ ଖାଦ୍ୟ ମିଳିଛି, ଗୁଆଣୀରେ ରହିଥିଲା ମଧ୍ୟ ତ ଖାଦ୍ୟ ସେ ପାଇପାରିଛନ୍ତି, କିନ୍ତୁ ସେହିପରି ଅର୍ଥାତ ଶିବ ପରୀକ୍ଷା କରିଛନ୍ତି କାହାକୁ, ବୃଷଭକୁ। ସତରେ କ'ଣ ସୂର୍ଯ୍ୟଙ୍କର ଯେଉଁ ବର ଥିଲା କ'ଣ ପ୍ରାପ୍ତି ହେବ? ଶେଷରେ ତାହା ଫଳପ୍ରଦ ହେଇଛି। ବୃଷଭ ମଧ୍ୟ ଖୁସି ଅତ୍ୟନ୍ତ ହେଇଛନ୍ତି। ଅର୍ଥାତ ଏଇ ସାହାଡ଼ା ବୃକ୍ଷର ମହତ୍ଵ ଏଇଭଳି ଭାବରେ ଏଠି ବର୍ଣ୍ଣନା କରାଯାଇଛି। ଓକେ, ୟାପରେ ଆମେ କ'ଣ କରିବା, ନେକ୍ସଟ ଯେଉଁ କ୍ଲାସ୍ କରିବା ଅଳ୍ପ ଅଳ୍ପ ପଢ଼ିବା, ବେଶୀ ପଢ଼ିବାନି, ହେଲା। ଗୋଟେ ଗୋଟେ ଲାଇନର ଅର୍ଥ ବୁଝିବା। ଏଟା ଥରେ ମାଇଣ୍ଡ ଥରେ ମାନେ କ'ଣ ଫିଟିଂ ହେଇଗଲା, ଜାଣିଗଲା କେମିତି କ'ଣ କ'ଣ ଟୋଟାଲ ସାରାଂଶଟା। ତାପରେ ଆଉ ଥରେ ଲାଇନ ବାଇ ଲାଇନ ଗୋଟେ ବୁଝେଇ ବୁଝେଇ ପଢ଼ିଲେ ତମେ ସବୁ ପୁରା କ୍ଲିୟର ହେଇଯିବ। ଆଉ ଯେତେ 1 ମାର୍କିଆ ପଢ଼ିଲେ 2 ମାର୍କିଆ ପଢ଼ିଲେ କି ଲଙ୍ଗ କୋଶ୍ଚିନ୍ ତମକୁ କିଛି ଫରକ ପଡ଼ିବନି, ତମେ ସବୁ ଲେଖିପାରିବ। ଧନ୍ୟବାଦ।